ଏକଦା ଜଣେ କୃଷକର ଏକ ଅଦ୍ଭୁତ ହଂସ ଥିଲା, ଯାହା ପ୍ରତିଦିନ ଏକ ସୁନାର ଅଣ୍ଡା ଦେଇଥାଏ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସେହି ଅଣ୍ଡା ବିକ୍ରୟ କରି ଅତି ସହଜରେ ଜୀବନ ଅତିବାହିତ କରୁଥିଲେ। ଏହି ଅଣ୍ଡା କୃଷକ ଏବଂ ତାଙ୍କ ପତ୍ନୀଙ୍କୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେଇଥିଲା। ଏହିପରି ଅନେକ ବର୍ଷ ବିତିଗଲା। କୃଷକ ଏବଂ ତାଙ୍କ ସ୍ତ୍ରୀ ଦୀର୍ଘ ସମୟ ଧରି ଖୁସିରେ ବଞ୍ଚିଲେ। ମାତ୍ର ଦିନେ କୃଷକ ଚିନ୍ତା କଲା, ଆମେ କାହିଁକି ଦିନକୁ କେବଳ ଗୋଟିଏ ଗୋଟିଏ ଅଣ୍ଡା ନେବା ଉଚିତ? ଆମେ କାହିଁକି ସେମାନଙ୍କୁ ଏକାଠି କରି ବହୁତ ଟଙ୍କା ରୋଜଗାର କରିପାରିବୁ ନାହିଁ? କୃଷକ ତାଙ୍କ ପତ୍ନୀଙ୍କୁ ଏହି ପ୍ରଶ୍ନ କରିଥିଲେ ଏବଂ ସେ ଏହି ମୂର୍ଖତା ସହିତ ବି ରାଜି ହୋଇଥିଲେ। ତା'ପରେ ପରଦିନ ଠିକ୍ ହଂସଟି ଅଣ୍ଡା ଦେବା ମାତ୍ରେ କୃଷକ ଏକ ତୀକ୍ଷ୍ଣ ଛୁରୀରେ ହଂସକୁ ହତ୍ୟା କଲା। ସେ ହଂସକୁ ହତ୍ୟା କରିବା ପରେ ସେ ବର୍ତ୍ତମାନ ସେହି ହଂସର ସମସ୍ତ ଅଣ୍ଡା ପାଇବାକୁ ଚିନ୍ତା କଲା। ସବୁ ସୁନା ଅଣ୍ଡା ପାଇବା ଲୋଭରେ ପେଟ ଚିରି ଦେଖେ ତ ହଂସର ପେଟ କେବଳ ରକ୍ତରେ ହିଁ ଭରିଥିଲା। କୃଷକକୁ ଶୀଘ୍ର ନିଜର ଭୁଲକୁ ଅନୁଭବ କଲା ଏବଂ ହଜିଯାଇଥିବା ସମ୍ବଳ ଉପରେ ଦୁଃଖ ପ୍ରକାଶ କରିବାକୁ ଲାଗିଲା। ଦିନ ଗଡ଼ିବା ସହିତ କୃଷକ ଏବଂ ପତ୍ନୀ ଗରିବ ହୋଇଗଲେ। ବର୍ତ୍ତମାନ ସେମାନେ ସେମାନଙ୍କର ଲୋଭ କେତେ ଦୁର୍ଭାଗ୍ୟ ଏବଂ କେତେ ମୂର୍ଖ ତାହା ହୃଦୟଙ୍ଗମ କରିବାକୁ ଲାଗିଲେ। ଏହି କାହାଣୀରୁ ଆମେ ଶିଖିଲେ ଯେ ସମୟ ଆଗରୁ ଭାଗ୍ୟଠାରୁ ଅଧିକ ମିଳେ ନାହିଁ। ଏହା ସହ ଲୋଭ ମଣିଷକୁ ଅମଣିଷ କରିଦିଏ।